ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ମଣିଷ ହେକୁ ଈଶ୍ୱର, ଯିଏ ଏହି ଧରାପୃଷ୍ଠରେ ଦେହ ଧରି ଜନ୍ମ ନେଇଛି ତାର ମୃତ୍ୟୁ ସୁନିଶ୍ଚିନ୍ତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମର ଏହି ଦିବ୍ୟବାଣୀରେ ଆଜି ଜାଣିବା ଭଗବାନ ଶ୍ରୀକୃଷ୍ଣ କେମିତି ମୃତ୍ୟୁବରଣ କରିଥିଲେ। କୁହାଯାଏ କି ଭଗବାନ ବିଷ୍ଣୁଙ୍କର ରୂପ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆପଣମାନେ ଜାଣିଥିବେ ଯେ ପାଳନକର୍ତ୍ତା ଭଗବାନ ବିଷ୍ଣୁ ଦ୍ୱାପର ଯୁଗରେ କୃଷ୍ଣ ଅବତାର ନେଇଥିଲେ। ହେଲେ ଆପଣମାନେ କ'ଣ ଜାଣିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ସହିତ ତ୍ରେତୟା ଯୁଗ ଅର୍ଥାତ୍ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ସଂଯୋଗ ରହିଛି ବୋଲି? ଦ୍ୱାପର ଯୁଗରେ ଯେତେବେଳେ ଦୀର୍ଘ 18 ଦିନ ଧରି ମହାଭାରତ ଯୁଦ୍ଧ ଚାଲିଥିଲା, ଆଉ ସେହି ଯୁଦ୍ଧରେ କୌରବ ବଂଶ ନାଶ ହୋଇଥିଲେ, ଗାନ୍ଧାରୀ ମହାଭାରତ ଯୁଦ୍ଧ ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଦାୟୀ କରି ଅଭିଶାପ ଦେଇ କହିଥିଲେ କି ଯେମିତି କୌରବ ବଂଶ ନାଶ ହେଇଛି ସେମିତି ଯଦୁବଂଶ ନାଶ ହୋଇଯିବ। ସମୟକ୍ରମେ ଏକ ଯୁଦ୍ଧ ଦ୍ୱାରା ଯଦୁବଂଶରୁ ଜଣ ଜଣ କରି ମୃତ୍ୟୁବରଣ କରିବା ପରେ ବଳରାମ ଏକ ନଦୀ ତଟରେ ବସି ଧ୍ୟାନମଗ୍ନ କରି ପରମାତ୍ମାରେ ଲୀନ ହୋଇଯାଇଥିଲେ। ବଡ଼ ଭାଇ ବଳରାମଙ୍କ ମୃତ୍ୟୁ ପରେ କୌଣସି ଏକ ଗଛ ତଳେ ଧ୍ୟାନମଗ୍ନ ଅବସ୍ଥାରେ ଶୋଇ ରହିଥିଲେ ଭଗବାନ ଶ୍ରୀକୃଷ୍ଣ। ଏହି ସମୟରେ ଜରା ନାମକ ଏକ ଶିକାରୀ ହରିଣ ଶିକାର କରୁଥିବା ବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ପାଦରେ ତୀର ମାରି ଦେଇଥିଲା। ଯେତେବେଳେ ସେ ଜାଣିଲା ତାର ଭୁଲ ଅଛି, ସେ ଆସି କ୍ଷମା ପ୍ରାର୍ଥନା କଲା। ଭଗବାନ ଶ୍ରୀକୃଷ୍ଣ ଜରାକୁ କହିଲେ, ଏଥିରେ ତୁମର କିଛି ଭୁଲ ନାହିଁ, ଏଥିପାଇଁ ମୁଁ ନିଜେ ହିଁ ଦାୟୀ। ତ୍ରେତୟା ଯୁଗରେ ତୁମେ ରାଜା ବଳି ଥିଲ, ଆଉ ମୁଁ ଶ୍ରୀରାମ ରୂପରେ ଜନ୍ମ ନେଇଥିଲି। ମୁଁ ତୁମକୁ ଗଛର ପଛରୁ ଲୁଚି ସର ମାରିଥିଲି, ଯାହାର ଫଳ ମୁଁ ଏ ଜନ୍ମରେ ପାଇଲି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ପଛର ପୌରାଣିକ କଥା। ଆପଣମାନଙ୍କୁ ଏହା କେମିତି ଲାଗିଲା ମତାମତ ଦେବେ। ଆଜ୍ଞା ହଁ, ଏପରି ଆହୁରି ଅନେକ ପୌରାଣିକ କଥା ବିଷୟରେ ଜାଣିବା ପାଇଁ ଦିବ୍ୟବାଣୀ ସହିତ ଯୋଡ଼ି ରୁହନ୍ତୁ।